ନମସ୍କାର। ଆଜିକାଲି ଦୁନିଆରେ ପ୍ରତ୍ୟେକ ମଣିଷ ଶାନ୍ତିରେ ସହାବସ୍ଥାନ କରିବାକୁ ଇଚ୍ଛା କରିଥାନ୍ତି, କିନ୍ତୁ ବେଳେବେଳେ ତାଙ୍କ ଜୀବନରେ ଅନେକ ସମସ୍ୟା ଆସିଥାଏ। କିନ୍ତୁ କାହିଁକି ଜାଣି ଜଣେ ଜଣେ ବ୍ୟକ୍ତି ତାଙ୍କ ଜୀବନରେ ଯେଉଁ ସମସ୍ୟା ଆସିଥାଏ, ସେ ସମସ୍ୟାରେ ସେ ବିଚଳିତ ହୋଇପଡ଼ନ୍ତି ଏବଂ କ'ଣ କରିବେ, କ'ଣ ନାହିଁ, କିଛି ଠିକ୍ କରିପାରନ୍ତି ନାହିଁ। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଯେକୌଣସି ସମସ୍ୟା ଆସିଥାଉ, ପ୍ରଥମେ ଆପଣମାନଙ୍କର ଯଦି ସେ ସମସ୍ୟା ଆପଣଙ୍କ ଉପରେ ହେଇଯାଉଛି, ଆପଣ ତାର ସମାଧାନ କରିପାରୁନାହାନ୍ତି, ତାହେଲେ ପ୍ରଥମତଃ ଆପଣ କିଛି ବିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନିଅନ୍ତୁ, ଭଲ ବନ୍ଧୁର ପରାମର୍ଶ ନିଅନ୍ତୁ। ଜମା ବିଚଳିତ ହୁଅନ୍ତୁ ନାହିଁ। ସେମାନଙ୍କର ପରାମର୍ଶ ନିଅନ୍ତୁ। ଧୀର ସ୍ଥିର ମନରେ ସେ ସମସ୍ୟାଟାକୁ ସମାଧାନ କରିବାର ଆବଶ୍ୟକତା ରହିଛି। ଏବଂ ଯେତେ ବି ସମସ୍ୟା ଆସୁ, କାରଣ ଏ ଦୁନିଆ ହେଉଛି ସମସ୍ୟାର ଗନ୍ତାଘର, ଯେତେ ବି ସମସ୍ୟା ଆସୁ, ପ୍ରତ୍ୟେକ ସମସ୍ୟାକୁ ଠିକ୍ ଭାବରେ ସମାଧାନ କରିବା, ଆମେ ବିଚଳିତ ନ ହୋଇ ତାକୁ କେମିତି ଠିକ୍ ଭାବରେ ସମାଧାନ କରିବା, ସେ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ, ସମସ୍ତଙ୍କୁ ମୋର ଅନୁରୋଧ, ଯେତେବେଳେ ଆମ ଜୀବନରେ ଯେତେ ବଡ଼ ସମସ୍ୟା ଆସୁନା କାହିଁକି, ତାକୁ କେମିତି ଆମେ ବିଚଳିତ ନ ହୋଇ ତାର ସାମ୍ନା କରିବା ଆମ ପାଇଁ ନିହାତି ଆବଶ୍ୟକତା ରହିଛି।